ଟଙ୍କା ଦାନ ଦିଅ ଭୋଟ ଦିଅ ଭୋଟ ଦିଅ ଭୋଟ ଦିଅ 500 ଟଙ୍କା ଦାନ ଦିଅ ଭୋଟ ଦିଅ ଭୋଟ ଦିଅ ଭୋଟ ଭୁବନେଶ୍ୱରର ବୁଦ୍ଧିଜୀବୀ ମାନେ ଏକ ହୁଅ ଏକ ହୁଅ ଏକ ହୁଅ 500 ଟଙ୍କା ଦିଅ ରାଜଶ୍ରୀ ଅପାକୁ ଜିତେଇ ଦିଅ ଦୁର୍ନୀତି ମୁକ୍ତ ଭୁବନେଶ୍ୱର ଗଢ଼ିବା ପାଇଁ ମେୟର ପ୍ରାର୍ଥୀ ରାଜଶ୍ରୀ ବିଷୟକୁ ଭୋଟ ଦିଅ ଭୋଟ ଦିଅ ଭୋଟ ଦିଅ 10 ଟଙ୍କା ଦିଅ ଭୋଟ ଦିଅ ଏଭଳି କିଛି ନାରାବାଜି ସହ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଭୁବନେଶ୍ୱର ମେୟର ପ୍ରାର୍ଥିନୀ ରାଜଶ୍ରୀ ବିଶ୍ୱାଳ। କ'ଣ ପାଇଁ ସେ ଏଭଳି ନାରା ସହିତ ସେ ନିର୍ବାଚନ ଓହ୍ଲାଇଛନ୍ତି, କ'ଣ ପାଇଁ ଏଭଳି ନାରା ଦେଉଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ନମସ୍କାର, ଏଭଳି ନାରା ସହିତ କ'ଣ ପାଇଁ ଆପଣ ନିର୍ବାଚନ ଓହ୍ଲାଇଛନ୍ତି? ଆମର ନାରା ହେଉଛି 10 ଟଙ୍କା ଦିଅ ଏବଂ ଭୋଟ ଦିଅ, ଯାହାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ନିର୍ବାଚନରେ ଯେଉଁ ଦୁର୍ନୀତି ଚାଲୁଛି ତାର ମୂଳରେ ହେଉଛି ଟଙ୍କା ଏବଂ ମଦ। ତେଣୁ ଏପରି ଗୋଟେ କୁପ୍ରଥାକୁ ଆମେମାନେ ଦୃଢ଼ ଭାବେ ଆକୁ ବିରୋଧ କରୁଛୁ ଏବଂ ଏ କୁପ୍ରଥାକୁ ଆମେ ମୂଳପୋଛ କରିବା ପାଇଁ ଏହିପରି ଗୋଟେ କ୍ୟାମ୍ପେନ୍ କରୁଛୁ, ଯାହାଫଳରେ ଆମେ ଲୋକମାନଙ୍କୁ ନିବେଦନ କରୁଛୁ ଆପଣ 10 ଟଙ୍କା ଆମକୁ ଦିଅନ୍ତୁ ଏବଂ ଆମକୁ ତା ସହିତ ଗୋଟେ ଭୋଟ ଦିଅନ୍ତୁ, ଯାହାଫଳରେ ଏଇସବୁ ଯେଉଁ ଦୁର୍ନୀତି ଚାଲୁଛି ତାର ମୂଳପୋଛ ହୋଇପାରିବ। ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ମଧ୍ୟ ସରିଛି, ପଞ୍ଚାୟତ ନିର୍ବାଚନରେ ଯେଉଁ ମୁଦା କରାଯାଉଥିଲା କି ବିଜେଡ଼ି ଟଙ୍କା ଓ ମଦ ବଳରେ ନିର୍ବାଚନ ଜିତିଛି ବୋଲି, କିନ୍ତୁ ଆପଣଙ୍କ ମୁଦା ତା'ର ପୁରା ସମ୍ପୂର୍ଣ୍ଣ ଭିନ୍ନ, କ'ଣ ଏହାର ପ୍ରତିକ୍ରିୟା କ'ଣ? ଆମର ଏଇଥର ପଞ୍ଚାୟତ ଇଲେକ୍ସନରେ ଆମର 12 ଜଣଙ୍କ ଭିତରୁ 6 ଜଣ ବିଜୟୀ ପ୍ରାପ୍ତ କରିଛନ୍ତି, ମାନେ ବିନା ଟଙ୍କା ଆଉ ମଦରେ, କାରଣ ସେମାନେ ଲୋକମାନଙ୍କ ସାଥିରେ ଥିଲେ, ଲୋକମାନଙ୍କ ପାଇଁ ଅନେକ ବର୍ଷ ଧରି ସେମାନେ କାମ କରିଆସିଛନ୍ତି, ଲୋକମାନଙ୍କ ମଙ୍ଗଳ ପାଇଁ ସେମାନେ ସର୍ବଦା ଚିନ୍ତା କରିଆସିଛନ୍ତି, ସେଇଲାଗି ଲୋକମାନେ ବହୁମତରେ ତାଙ୍କୁ ସମର୍ଥନ କରିଛନ୍ତି। ଆମେମାନେ ବହୁତ ଖୁସି ଏବଂ ସେଇ ଯେଉଁ ଜିନିଷ ଘଟିଲା ଯେ ଆମେମାନେ ଗୋଟିଏ ନୂଆ ଧାରା ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଆମେମାନେ ଲୋକଙ୍କ ଆଗରେ ପ୍ରସ୍ତୁତ କଲୁ ଏବଂ ତାହା ସଫଳ ହେଲା, ସେଥିପାଇଁ ଆମେ ତାହାର ଗୋଟିଏ ଏକ୍ସପେରିମେଣ୍ଟ ବର୍ତ୍ତମାନ ଆମେ ଏଇ ନିର୍ବାଚନରେ କରିବାକୁ ଚାହୁଁଛୁ। ମୁଦା ନେଇକି ଆପଣ ଭୋଟର ପାଖକୁ ଯାଉଛନ୍ତି, ଭୁବନେଶ୍ୱରରେ ଅନେକ ସମସ୍ୟା ରହିଛି, ତା ଭିତରୁ ମୁଖ୍ୟ ମୁଦା ଗୁଡ଼ିକ ଆମର ହେଲା ଯେ ଯେଉଁ ନାଳ ନର୍ଦ୍ଦମା ସମସ୍ୟା, ଆପଣମାନଙ୍କ ଭିତରୁ ଅନେକ ଜାଣିଥିବେ ଭୁବନେଶ୍ୱରରେ ଯେଉଁ ପ୍ରାକୃତିକ ନାଳ ଏବଂ ତା ସହିତ କେନାଲ ରହିଛି ବା ଜ୍ୱର ରହିଥିଲା, ତାହା ବର୍ତ୍ତମାନ ପ୍ରଭାବଶାଳୀ ଲୋକମାନଙ୍କ ଅଧୀନରେ, ସେଠି ସେମାନେ ଏମିତି ଦୁର୍ନୀତିଗ୍ରସ୍ତ ଲୋକମାନେ ସେଠି ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରିଛନ୍ତି, ଯାହାଫଳରେ ଭୁବନେଶ୍ୱରବାସୀ ଯେଉଁ ତାଙ୍କ ଯେଉଁ ନାଳ ନର୍ଦ୍ଦମାରେ ଜଳ ନିଷ୍କାସନ ହୋଇପାରୁନାହିଁ ତା ପାଇଁ ବହୁତ ସେମାନେ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ଆମେ ପଛଥର ଦେଖିଲୁ ଯେଉଁ ବର୍ଷା ଧରିକି ରହିଲା, ଯାହାଫଳରେ ଗୋଟେ ଭୁବନେଶ୍ୱରରେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଲା, ଜନଜୀବନ ବିପର୍ଯ୍ୟସ୍ତ ହେଲା ଏବଂ ଅସ୍ୱାଭାବିକ ଜନଜୀବନ ସୃଷ୍ଟି ହେଲା। ସେମିତି ଅନେକ ସମସ୍ୟା ରହିଛି ଯେ ଆମର 1 ନମ୍ବର ହାଟ ଆପଣମାନେ ଦେଖିବେ ସେଇଟା ଗୋଟେ ମୁଖ୍ୟ ହାଟ, କିନ୍ତୁ ସେଠି ଦେଖନ୍ତୁ ଗୋଟେ ମାନେ ଗୋଟେ ନର୍ଦ୍ଦମା ପୁତିଗନ୍ଧମୟ ପରିବେଶ ସେଠି ପ୍ରତିଦିନ ଆପଣ ଦେଖିବେ, ବର୍ଷା ଦିନେ ଆପଣ ସେଠିକୁ ଯାଇପାରିବେନି, ସେଠି ଶହ ଶହ ଲୋକ ନିଜର ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ସେଠିକି ଯାଆନ୍ତି। ରାଜଧାନୀର ଗୋଟେ ମୁଖ୍ୟ ହାଟ ହୋଇକି ମଧ୍ୟ ତା'ର ଅବସ୍ଥା ଆପଣ ଆଖିରେ ସମସ୍ତେ ଦେଖିଛନ୍ତି, କିନ୍ତୁ ତାକୁ ଗୋଟେ କ'ଣ ଏଇ ଗୋଟେ ଛୋଟ ସମସ୍ୟା, ସେ ସମସ୍ୟାର କ'ଣ ସମାଧାନ କରିହେବନି? ନିଶ୍ଚୟ କରିହେବ, କିନ୍ତୁ ସେସବୁ ଯେଉଁ ଆସୁଛି ଅର୍ଥ ସେସବୁ ବାଟମାରଣା ହୋଇଯାଉଛି। ନିଶ୍ଚିତ ଭାବରେ ଆପଣ ରାଜଶ୍ରୀଙ୍କ ପ୍ରତିକ୍ରିୟା ଶୁଣିଥିଲେ, ସେ କେଉଁ କେଉଁ ମୁଦା ନେଇ ନିର୍ବାଚନକୁ ଓହ୍ଲାଇଛନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି କି କେଉଁଭଳି ଭାବରେ ବିନା ମଦ ବିନା ଟଙ୍କାରେ ଏହି ନିର୍ବାଚନ ଲଢ଼ାଯାଇପାରିବ। ଆମ ସମସ୍ତ ପୂର୍ବତନ ବିଧାୟକ ତଥା ସମାଜସେବୀ କାନୁଚରଣ ନାୟକ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ଜାଣିଛନ୍ତି ଦେଶରେ ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତି ଏଇ ଭୋଟରୁ ଆରମ୍ଭ ହେଉଛି, ଭୋଟ ଯେ କୋଟି କୋଟି ଟଙ୍କା ଲାଞ୍ଚ ଦିଆଯାଉଛି, ମଦ ଦିଆଯାଉଛି, ସେଇ ଟଙ୍କାକୁ ଆଦାୟ କରିବା ପାଇଁକି ଯେତେ ଆସୁଛି ଉନ୍ନୟନମୂଳକ କାମ ଅନ୍ୟାନ୍ୟ କାମ ସେଇଥିରେ ସବୁ ପଣି ନେଉଛନ୍ତି, ସେ ଯାଉଛି ସର୍ବୋଚ୍ଚ ସ୍ତରକୁ ଯାଉଛି। ତେଣୁ ଯଦି ଦୁର୍ନୀତି ମୁକ୍ତ ଇଏ ହେବ, ନିର୍ବାଚନ ହେବ, ତାହେଲେ ଦୁର୍ନୀତି ମୁକ୍ତ ସରକାର ବି ହେବ। ତେଣୁ ସେଇଥିଲାଗି ପଞ୍ଚାୟତ ଇଲେକ୍ସନରେ ଆମେ ମଧ୍ୟ ନିଶା ନିବାରଣ ସ୍ଲୋଗାନ ଦେଇକରି 4ଟା ଜାଗାରେ ଜିତିଛୁ, ଗୋଟାଏ ଜାଗାରେ ଅପ୍ରତିଦିନ ଭାବରେ ଆମ ସରପଞ୍ଚ ହୋଇଛି। ସେଥିଲାଗି ଆମର ବିଶ୍ୱାସ ଯେ ଲୋକ ବୁଝିଲେ ଏ କଥା ସମ୍ଭବପର ହେବ ଏବଂ ଟଙ୍କା ମଦକୁ ନ ନେଇକି ଲୋକ ଠିକ୍ ବାଟରେ ଯିବେ ଏବଂ ରାଜଶ୍ରୀ ଭଳିଆ ଝିଅକୁ ଜିତେଇବେ।
ସାର୍ କେଉଁ କେଉଁ ମୁଦ୍ଦା ନେଇ ଆପଣ ନିର୍ବାଚନକୁ ଓହ୍ଲାଇ ହେଉଛନ୍ତି? ମୁଦ୍ଦା ଗୋଟେ ଦୁର୍ନୀତି, ଏଗୁଡ଼ା ସବୁ କହିଲେ ହେବ କ'ଣ କି ମୁଦ୍ଦା? ଏଇ ତ ଆପଣ ଜାଣନ୍ତି, 50 ବର୍ଷ ତଳେ ପବିତ୍ର ମୋହନ ପ୍ରଧାନ ଥିଲେ ଏଇଠି ଉପମୁଖ୍ୟମନ୍ତ୍ରୀ, ଆସି ଏଇଠି ସେ ହାଟ ଫାଟ କହିଲେ ଏ ହାଟରେ ଏହା ହେବ, 50 ବର୍ଷରେ ସେ ହେଇନାହିଁ। ଆଉ ଏଗୁଡ଼ା ନିର୍ବାଚନ ବେଳେ ହାତୀ ଦେବି ଘୋଡ଼ା ଦେବି ମୋ ପିଆକାରୀ ବଜେଇ ବହୁତ କରିଦେ, ତେଣୁ ତାହେଲେ ଆମେ ବିଶ୍ୱାସ କରୁନା। ଆମେ ଯେଉଁ କାମ କରୁଛୁ, ଏଇ ଯେଉଁ କାମ ଏଇ ଝିଅ ଯେଉଁ କାମ କରୁଛି, ଯେଉଁ ସମୟରେ ଲୋକ ଘରୁ ବାହାରିଥାନ୍ତି, ସେ ଯେଉଁ କରୋନା ସମୟରେ ହଜାର ହଜାର ଲୋକଙ୍କୁ ମାସ ମାସ ଧରିକି ଖାଇବାକୁ ଦେଇଛି, କଷ୍ଟ କରିଛି, ଏମିତିଆ ଲୋକ ଗରିବ ଦୁଃଖ ଜାଣିବା ଲୋକ ଖଟିବା ଲୋକ ତାଙ୍କୁ ଦିଆଯାଉ, ଭୋଟ ଦିଅନ୍ତୁ। ଗୋଟେ ନୂଆ ବାଟ ହଉ, ଦୁର୍ନୀତିମୁକ୍ତ ଭୁବନେଶ୍ୱର ହଉ, ଦୁର୍ନୀତିମୁକ୍ତ ଓଡ଼ିଶା ହଉ। ନିଶ୍ଚିନ୍ତ ଭାବେ ଆପଣ ଯେଉଁ ପୂର୍ବତନ ବିଧାୟକ ତଥା ସମାଜସେବୀ ପଦ୍ମଚରଣ ନାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁପରି ଭାବରେ ଯେଉଁ ଦୁର୍ନୀତି ମୁକ୍ତ ନିର୍ବାଚନ ଚାହୁଁଛନ୍ତି, ବିନା ମଦ ଓ ଟଙ୍କାରେ, ବିନା ମଦ ଓ ଟଙ୍କାରେ ସେମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତେବେ ଦେଖିବା ବାକି ହେଲା ରାଜଶ୍ରୀ ଯେଉଁ ଲକ୍ଷ୍ୟରେ ନିର୍ବାଚନ ମଇଦାନ କରିଛନ୍ତି ତାହା କେତେ ଦୂର ସଫଳ ହେଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହିତ ଅଭିନୟ ଆୟତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।